अपना तर्जुमान आपकी पहचान। लॉकडाउन को आज 27 दिन भारत में कोरोना आक्रांत संख्या 13,000 को अतिक्रम कर मृत्यु संख्या 437। नमस्कार आदाब दर्शक बंधु मुई नायतली आपण देखुंट तर्जुमान न्यूज टाइम। लॉकडाउन को आज 27 दिन अतिवाहित सारा भारत एवं गृहबंदी राज्य एवं देश में अनेक प्रकार घटना घटी चली। टीवी संवादपत्र एवं सोशल मीडिया माध्यम रे आम्बे सबकिछि देखुअछु एवं सुनुअछु। एही सब घटना बड़ी उपरे कथा हबा पई आम सहित अछंती आजिरो घटना संवादपत्र रो मुख्य संपादक तथा वरिष्ठ कवि और लेखक विद्या भारती ओ बहीघर रो प्रतिष्ठाता श्रीयुक्त अभय दास महोदय। आसंतु तांको ठारु सांप्रतिक घटना बड़ी विषय रे पचारि बुझिबा। सर प्रथमे तो मु आपनकु स्वागत जणाउछि तर्जुमान न्यूज टाइम को। मोर प्रथम प्रश्न आपण गृहबंदी जीवन किपरि बिताउछन्ति एवं एही लॉकडाउन विषय रे आपणकर मतामत कोन? जेबेठारु कोरोना रो ए जो भयटा सृष्टि होला कोरोना पाई सरकार जो घोषणा नामा कले लॉकडाउन कले शटडाउन कले सब समय रे सरकार कर जो सिद्धांत को सतकडा 100 भाग मानिबा पई चेष्टा करिछि। घरे रही जेहेतु मु जने सृजनशील लोक कविता लेखे कविता लेखिली एवं फेसबुक अन्यान्य जो सामाजिक गणमाध्यम रे ताको प्रचार मध्य कली आवृत्ति कली एवं या सहित मु मध्य बंधु मान सहित दीर्घ दिन धरी जो मान सहित मु संपर्क स्थापन करि पार नथली सेमान सहित मु मध्य टेलीफोन रे वार्तालाप कली आउ अन्य समय रे मध्य मु घरे किछि किछि काम मध्य मु मोर जहाँ करि पार नथली कली अनेक समय व्यस्तता पई जहाँ करिबे सेटा मु करथिल। जेहेतु आपण जणे सृजनशील व्यक्ति सामाजिक संघ को जणे कवि हठात जेतेबेले लॉकडाउन घोषणा हला एवं आपण हजार हजार भारतीय को विशेष करि श्रमिक मानकु रास्ता रे चालिबा देखिले आपणकर कवि मन कोन कहिथिला? से दृश्य प्रकृति रे हृदय विदारक थिला। ସେମାନଙ୍କର କିଛି ଭୁଲ ନଥିଲା ଏପଟେ ସରକାରଙ୍କର ମଧ୍ୟ ଭୁଲ ନଥିଲା। ସରକାର ଯେଉଁ ଡିସିସନଟି ନେଲେ ସେଟା ସାମୟିକ ଭାବରେ ଆମକୁ ଭୁଲ ବୋଲି ଲାଗିଲେ ମଧ୍ୟ ଗୋଟେ ଯେହେତୁ ସମଗ୍ର ପୃଥିବୀରେ ଗୋଟେ ଲକଡାଉନ ଦ୍ୱାରା ବା ସଟଡାଉନ ଦ୍ୱାରା ସେମାନେ କଣ୍ଟ୍ରୋଲ କିଛି କିଛି କରିପାରନ୍ତି ବୋଲି ସରକାର ହୃଦବୋଧ ହେଲା ସେ ଘୋଷଣା କଲେ କିନ୍ତୁ ସେମାନଙ୍କ ପାଇଁ ଯେତିକି ଥଇଥାନ କରାଯିବା କଥା ସଠିକ ଭାବରେ ସେ ବ୍ୟବସ୍ଥା କରିକିରି ହେଇଥିଲେ ଭଲ ହେଇଥାନ୍ତା। ସେଇପାଇଁ ତାଙ୍କ ପାଖରେ ଯୋଉ ମେସେଜଟି ପହଞ୍ଚିବା କଥା ବୋଧେ ପହଞ୍ଚି ପାରିଲାନି ବା ନିଜ ଘର ନିଜ ପରିବାରର ଆକର୍ଷଣ ତାଙ୍କୁ ଏଇଭଳି ଗୋଟେ ସ୍ଥିତିକୁ ନେଇ ଆସିଲା। ସେମାନେ ଚାଲି ଚାଲି ସାଇକେଲରେ ରିକ୍ସାରେ ହଜାର ହଜାର କିଲୋମିଟର ସେମାନେ ବାଧ୍ୟ ହେଇଥିଲେ ରାସ୍ତାକୁ ପଳେଇ ଆସିଲେ ତା ଭିତରୁ ମଧ୍ୟ କିଛି ଲୋକ ମରିଗଲେ ଯୋଉଟାକି ନିଶ୍ଚିତ ଭାବରେ ଅତି ଦୁଃଖଦ କଥା। ଏଭଳି ଅଭୂତପୂର୍ବ ପରିସ୍ଥିତି ଆମେ ତ କେବେ ଦେଖିନଥିଲୁ କିନ୍ତୁ ଆମେ ଏଭଳି ଭବିଷ୍ୟତରେ ମଧ୍ୟ ଏଭଳି ସ୍ଥିତି ଆସୁ ଆମେ ଚାହିଁବୁନି। ଯାହା ହଉ ଯୋଉ ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲୁ ଟିଭି ମାଧ୍ୟମରେ ସେ ପାଇଁ ଅନେକ କବି ଅନେକ ସଫଳ କବିତା ମଧ୍ୟ ଲେଖିଯାଇଛନ୍ତି କରୋନା ସମ୍ପର୍କରେ ଆଉ ମୁଁ ମଧ୍ୟ ଚେଷ୍ଟା କରିଛି ଗୋଟେ ଦୁଇଟି କବିତା ସେ ସଫଳ ଲେଖିବା ପାଇଁ। ଆପଣ ସେହି ଶ୍ରମିକ ମାନଙ୍କୁ କିପରି ଆଶ୍ୱାସନା ଏବଂ ସାନ୍ତ୍ୱନା ଦେବାକୁ ଚାହିଁବେ? ଏଭଳି ସମୟ ସବୁଦିନ ରହିବ ନାହିଁ। ସେମାନେ ସଂଗ୍ରାମୀ ଏବଂ ସେମାନେ ଯଦି ସଂଗ୍ରାମୀ ନ ହେଇଥାନ୍ତେ ସେମାନେ ସାହସ କରିନଥାନ୍ତେ। ଯେଉଁମାନେ ୱାସରେ ରହୁଛନ୍ତି ଯେଉଁମାନେ ଏସି ରୁମ୍ରେ ରହୁଛନ୍ତି ସେମାନେ କଦାପି ସାହସ କରିପାରିବେ ନାହିଁ। ସେମାନେ ଶହ ଶହ ହଜାର କିଲୋମିଟର ଚାଲି ଚାଲିକିରି ପିଲାମାନଙ୍କୁ କାନ୍ଧରେ ବସେଇକିରି ନିଜର ବୁଜୁଳା
ନିଜର ଯୋଉ ପଜେସନ୍ସ ଯୋଉ ଯୋଉ ଜିନିଷପତ୍ରକୁ ଧରିକିରି ସେମାନେ ଯୋଉ ସ୍ତ୍ରୀ ପିଲା ଛୁଆକୁ ନେଇକିରି ଆସିଥିଲେ ସେଟା କେବଳ ସେଇ ସାହସଟା କେବଳ ତାଙ୍କରି ପାଖରେ ଅଛନ୍ତି ଯେହେତୁ ସେମାନେ ମାଟି ସହିତ ମାଟି ହେଇଯାଇଛନ୍ତି ଜଣେ ଶ୍ରମଜୀବୀ ଭାବରେ ସେମାନେ ନିଜର ଜୀବିକା ଅର୍ଜନ କରନ୍ତି କିନ୍ତୁ ଏଇଟା ଗୋଟେ ସାମୟିକ ସମସ୍ୟା ଏ ସମସ୍ୟା ରହିବ ନାହିଁ କିନ୍ତୁ ୟା ପରେ ଆଉ ଗୋଟେ କଥା ତାଙ୍କର ଗୋଟେ ମଧ୍ୟ ଭୂମିକା ରହିବ ଏ ଦେଶକୁ ତିଆରି କରିବା ପାଇଁ କେବଳ ଧନିକ ଲୋକମାନେ ତିଆରି କରନ୍ତି ନାହିଁ ସେମାନେ ମଧ୍ୟ ଶ୍ରମଜୀବୀମାନେ ମଧ୍ୟ ପୂର୍ବପରି ଦେଶକୁ ତିଆରି କରିବା ପାଇଁ ପୁଣି ତାଙ୍କର ଜି ଜାନ୍ ତାଙ୍କର ଜୀବନର ବାଜି ଲଗେଇଦେବେ ତାହାଫଳରେ ଭାରତବର୍ଷ ପୁଣି ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ଆର୍ଥିକ ଦୃଷ୍ଟିରୁ ସେ ମଧ୍ୟ ସମୃଦ୍ଧ ରାଷ୍ଟ୍ର ଭାବରେ ପୁଣି ତାର ନିଜର ମୁଣ୍ଡ ଟେକିକି ଛିଡ଼ାଇ ପାରିବ। ସାର୍, କରୋନାକୁ ଏକ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରାଯାଇଛି। ଏଭଳି ପରିସ୍ଥିତିରେ ମାନବ ଜାତିକୁ ଧର୍ମ, ଜାତି, ଲିଙ୍ଗ, ବର୍ଣ୍ଣ ନିର୍ବିଶେଷରେ ଏକଜୁଟ ହୋଇ ଲଢିବା ଉଚିତ। ଆପଣଙ୍କୁ ଲାଗୁଛି କି ସମାଜ ଠିକ ଭାବରେ ଆଚରଣ କରୁଛି ବୋଲି? ଆଚ୍ଛା, ପ୍ରଥମ କଥା କହିବି ଯେ କରୋନା ପାଇଁ କିଛି ଔଷଧ ବାହାରି ନାହିଁ। ଏଇଟା ଅତିଶୟ ପାଇଁ ନୋଭେଲ କରୋନା କୁହାଯାଉଛି ଏବଂ ପୁରା ନୂଆ, ୟା ପାଇଁ କୌଣସି ପ୍ରକାର ଔଷଧ ବାହାରି ନାହିଁ। କେବଳ ତାକୁ ଆମେ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟିଏ ରାସ୍ତା ସଙ୍ଗରୋଧ, ତେଣୁ ଆମେ ଦୀର୍ଘ ସମୟ ଧରି ପରସ୍ପର ସହିତ ଆମେ ସମ୍ପର୍କ କାଟିବାକୁ ପଡ଼ିବ, ଦୂରତା ରକ୍ଷା କରିବାକୁ ପଡ଼ିବ। ଗୋଟେ ଚେନ୍ ଯେତେବେଳେ ବ୍ରେକ୍ କରିବ ସେତେବେଳେ ଯାଇକି କରୋନା, କାରଣ ସେ ବେଶୀ ସମୟ ପର୍ଯ୍ୟନ୍ତ ଏଇ ଯୋଉ ଭାଇରସ୍ଟି ବଞ୍ଚିପାରେନି, ସେ ଗୋଟେ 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 ସାହାରା ଦରକାର ଗୋଟେ ମଣିଷର। ଯେମିତି କୁହାଯାଉଛି ଯେ ପାଟି, ନାକ, ଆଖି ଦେଇକି ସେ ପ୍ରବେଶ କରେ ବହି ଶରୀର ଭିତରକୁ, ସେ ପାଇଁ ତାକୁ ସେ ବ୍ରେକ୍ଟା ଆମକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ଚେନ୍ ବ୍ରେକ୍ କରିବାକୁ ପଡ଼ିବ, ଅର୍ଥାତ୍ ଆମକୁ ଦୂରେଇକିରି ଜନସମାଜ ଠାରୁ ଦୂରେଇକିରି ପରସ୍ପର ରହିବାକୁ ପଡ଼ିବ। ଏପରିକି ବେଳେବେଳେ କୁହାଯାଉଛି ପରିବାରରେ ମଧ୍ୟ ପରସ୍ପର ଠାରୁ ବିଚ୍ଛିନ୍ନ ହେଇକିରି ରହିପାରିଲେ ଭଲ, କାରଣ କୋଉ ପ୍ରକାରରେ ଇଏ ଭାଇରସ୍ଟି ଆମ ପାଖକୁ ପଳେଇ ଆସୁଛୁ ଆମେ ଜାଣିପାରୁନୁ। ଆମେ ଆମେ ଯେହେତୁ ରବୀନ୍ଦ୍ରନାଥ କହିଥିଲେ ଯେ ମରିତେ ଚାଇନା ଆମି ସୁନ୍ଦର ଭୁବନେ ମାନୁଷେର ମାଝେ ଆମି ବାଞ୍ଚିବାର ଚାହିଁ, ଅର୍ଥାତ୍ ମଣିଷ ପ୍ରକୃତରେ ସ୍ନେହଶୀଳ ମଣିଷଟି, ସ୍ନେହ କାଙ୍ଗାଳ, ସେ ମଣିଷକୁ ସେ ଭଲ ପାଇବ, ମଣିଷମାନଙ୍କ ଗହଣରେ ସେ ବଞ୍ଚିବା ପାଇଁ ସବୁବେଳେ ଚାହେଁ। କିନ୍ତୁ ଏଇ ଯୋଉ ଅଭୂତପୂର୍ବ ପରିସ୍ଥିତି ହେଲା ସେଥିରେ ଆମେ ପରସ୍ପରକୁ ଆମେ ଛାଡିକିରି ରହିପାରୁନୁ। ଆଉ ଗୋଟିଏ କଥା ଯୋଉଟାକୁ ପ୍ରଶ୍ନ ଆପଣ କରିଥିଲେ ଯେ ଏଭଳି ପରିସ୍ଥିତିରେ ଆମେ କୋଉ ଭଳିଆ ଗୋଟେ ମାନସିକତାର ଆମେ ପ୍ରଚାର କରିବା ଦରକାର, ତାହା ହଉଛି ଏକମାତ୍ର କଥା। ଗୋଟେ ଭାରତ ଏକ ସମୃଦ୍ଧ ପରମ୍ପରାର ଦେଶ, ଏଠି ସବୁ ଜାତି, ଧର୍ମ, ବର୍ଣ୍ଣ ମିଶିକିରି ଶହଶହ ହଜାର ହଜାର ବର୍ଷ ଧରିକି ରହିଲେଣି, ସମସ୍ତେ ଗୋଟେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଏଠି ରହିବା ଦରକାର ଏବଂ ସମସ୍ତେ ସମାନ, ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ସମାନ, ସମସ୍ତେ ଭାଇ ଭାଇ ଭଳି, ଭାଇ ଭଉଣୀ ଭଳି ମିଳିମିଶିକିରି ଦେଶରେ ରହିବା ଦରକାର। ଯିଏ ବର୍ତ୍ତମାନର ପରିସ୍ଥିତିରେ ସାମ୍ପ୍ରଦାୟିକତା ପ୍ରଚାର କରୁଛି ଏବଂ ସାମ୍ପ୍ରଦାୟିକତା ବିରୁଦ୍ଧରେ ଯେଉଁ ଗୋଟେ ସରକାରର ଯେଉଁ ଗୋଟେ ଆଭିମୁଖ୍ୟ ରହିଛି ସାମ୍ପ୍ରଦାୟିକତା ବିରୁଦ୍ଧରେ, ତାକୁ ଯିଏ ସପୋର୍ଟ ମଧ୍ୟ ନ କରୁଛି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ବର୍ତ୍ତମାନ ଯେମିତି ଭାବରେ କର୍ଣ୍ଣାଟକରେ କାଲି ଜଣେ ମନ୍ତ୍ରୀ ସିଏ ସରକାରୀ ନିୟମ ନ ମାନିକି ମଧ୍ୟ ତାଙ୍କର ବାହାଘର କଲେ, 250-300 ଲୋକ ଏକାଠି ହେଲେ, ସେ ମଧ୍ୟ ଅତ୍ୟନ୍ତ ନିନ୍ଦନୀୟ କଥା। ସେଭଳି ଭାବରେ ଯେଉଁମାନେ ଏକତ୍ରିତ ହେଉଛନ୍ତି ସରକାରର ନୀତି ନିୟମକୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ନୀତି ନିୟମ, ଯୋଉ ଇଣ୍ଡିଆନ ମେଡିକାଲ ରିସର୍ଚ୍ଚ ଯୋଉ ଅନୁଷ୍ଠାନ ଅଛି ତାର ମଧ୍ୟ ଗାଇଡଲାଇନକୁ ଫଲୋ ନ କରିକିରି ଯେଉଁମାନେ ନିଜ ନିଜ ମନମାନି କରୁଛନ୍ତି, ସେମାନେ ନୀତି ନିୟମ ମାନୁନାହାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଶାସନ କରାଯିବା ଦରକାର, ଦଣ୍ଡ ଦିଆଯିବା ଦରକାର। ସାର, ଏଥର ଆସିବା ସେମାନଙ୍କ ପାଇଁ ଯେଉଁମାନଙ୍କ ଉପରେ ଆଜି ମାନବ ଜାତି ନିର୍ଭରଶୀଳ, ସେଇ ଡାକ୍ତରବର୍ଗ, ସ୍ୱାସ୍ଥ୍ୟକର୍ମୀ ଏବଂ ସଫେଇ କର୍ମୀଙ୍କ ବିଷୟରେ ଆପଣ ତାଙ୍କ ତ୍ୟାଗ ଏବଂ ସେବାକୁ କିପରି ଆକଳନ କରୁଛନ୍ତି? ମୋର ଜଣେ ବନ୍ଧୁ କ୍ୟାପିଟାଲ ହସ୍ପିଟାଲରେ ଡକ୍ଟର ସୁଦାମ ସାହୁ, ଯିଏକି ଏଇ କୋଭିଡ ପେସେଣ୍ଟ ମାନଙ୍କର ଦାୟିତ୍ୱରେ, ସ୍ପେଶାଲ ଦାୟିତ୍ୱରେ ଅଛନ୍ତି, ଏବଂ ତାଙ୍କୁ ମୁଁ ଗୋଟେ ଦିନ ମଝିରେ ଫୋନ କରିଥିଲି, ସେ କହିଲେ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ, ଦିନ ରାତି ମୋତେ ଏଇ ଦାୟିତ୍ୱରେ ଅଛି,
ଆଉ ମୁଁ ମଧ୍ୟ ଘରକୁ ଯାଇପାରୁନି। ମୋ ଉପରେ ବହୁତ ଦାୟିତ୍ୱ ରହିଛି ଏବଂ ମୋ ଭଳି ଅନେକ ଡାକ୍ତର ବନ୍ଧୁ ମଧ୍ୟ ଦିନ ରାତି ଲାଗିଛନ୍ତି। ଆମେ ଦେଖୁଛୁ ଯେ କୋଭଳି ଭାବରେ ସେମାନଙ୍କ ଉପରେ କେତେ ଦାୟିତ୍ୱ। ଆମର ଓଡ଼ିଶାରେ ସିନା ୟାର ପ୍ରଭାବଟା ଟିକେ କମ୍ ଅଛି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ସମଗ୍ର ଭାରତବର୍ଷରେ ବର୍ତ୍ତମାନ 2000 ପାଖାପାଖି ଆକ୍ରାନ୍ତ ପହଞ୍ଚିଲାଣି ଏବଂ ସେ ସଂଖ୍ୟା ଯେତିକି କମିବା କଥା କମୁନାହିଁ। ଦୁଇ ତିନି ଜଣ ଡକ୍ଟର ମଧ୍ୟ ଆମ ଭାରତ ବର୍ଷରେ ସେମାନେ ମଧ୍ୟ ମୃତ୍ୟୁବରଣ କଲେଣି। ସେମାନଙ୍କର ଯୋଉ ତ୍ୟାଗ, ଡକ୍ଟର, ନର୍ସ, ଯେଉଁମାନେ ସଫେଇ କର୍ମୀ ଏବଂ ପୋଲିସ ବାଲା, ଯେଉଁମାନେ ପୋଲିସ ଆରକ୍ଷୀ ଭାଇମାନେ, ସେମାନେ କେତେ ପରିଶ୍ରମ କରୁଛନ୍ତି ଆମମାନଙ୍କ ପାଇଁ, କିନ୍ତୁ ଆମମାନଙ୍କ ମଧ୍ୟରୁ ମଧ୍ୟ କେତେକ ଅତ୍ୟନ୍ତ ବେପରୁଆ ଭାବରେ ସେମାନେ ତାଙ୍କର ଦାୟିତ୍ୱ ଯାହା ନିର୍ବାହ କରିବା କଥା କରୁନାହାନ୍ତି। ସେମାନେ ଅଯଥାରେ ଏହି ରୋଗକୁ ବଢେଇବାରେ ସହାୟକ ହେଉଛନ୍ତି। ସେମାନେ ବିଶେଷ କରି ସହର ତଳି ଅଞ୍ଚଳରେ ଯେଉଁମାନେ ଯୁବ ବନ୍ଧୁମାନେ ଅଛନ୍ତି, ସେମାନେ ୟାକୁ ଆଦୌ ମାନୁନାହାନ୍ତି, ସଙ୍ଗରୋଧ କରୁନାହାନ୍ତି। ଗୋଟେ ନିର୍ଦ୍ଦିଷ୍ଟ ସମୟ, ଏତେ ଦିନ ହେଲା ଆମେ ଏଟାକୁ ମାନି ଆସିଲୁଣି, ଆଉ ମାତ୍ର 3 ତାରିଖ ପର୍ଯ୍ୟନ୍ତ ଯଦି ୟାକୁ ଭଲିକି ଆମେ ମାନି ନଉ, ତାହେଲେ ଏ ଦେଶରେ ଆଦୌ ଏ ରୋଗର, ଏ କରୋନା ଯୋଉ ଭାଇରସର ପ୍ରଭାବ ଆମେ ଜାଣିପାରିବୁନି, ଆମେ ବିଜୟୀ ହବୁ। ଭାରତବର୍ଷ ସମଗ୍ର ବିଶ୍ୱରେ ଗୋଟେ ପ୍ରମାଣ, ଗୋଟେ ଉଦାହରଣ, ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିସାରିଛି କେମିତି ଭାବରେ କରୋନାକୁ କଣ୍ଟ୍ରୋଲ କରାଯାଏ, ସେ ଦେଖେଇ ଦେଇଛି। ଯେଉଁମାନେ ବିଶ୍ୱରେ ଅନ୍ୟ ଯେଉଁମାନେ ପ୍ରକୃତରେ ଧନିକ ରାଷ୍ଟ୍ର, ଯେଉଁମାନେ ବିଜ୍ଞାନ ଏବଂ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ଯେଉଁମାନେ ପ୍ରକୃତରେ ବହୁତ ଅଗ୍ରଣୀ ରାଷ୍ଟ୍ର, ସେମାନଙ୍କର ଅବସ୍ଥା ଆପଣ ଜାଣିଛନ୍ତି। ସ୍ପେନ, ଇଟାଲୀ ଏବଂ ଆମେରିକା, ଜର୍ମାନ, ଫ୍ରାନ୍ସ ଭଳି ରାଷ୍ଟ୍ର, ସେମାନେ ସେଠାରେ ହାହାକାର ସୃଷ୍ଟି ହେଇଛି। କିନ୍ତୁ ଆମ ଦେଶରେ ଆମେ ସମସ୍ତେ ମିଳିମିଶି ଯେଉଁଭଳି ଭାବରେ ଏଇ କରୋନାକୁ ଆମେ ଯେମିତି ଭାବରେ ଫେସ୍ କଲୁ, ଯେମିତି ଭାବରେ ସମ୍ମୁଖୀନ ହେଲୁ, ଆମେ ନିଶ୍ଚିତ ଭାବରେ ଆଉ ଅଳ୍ପ ଦିନ ମଧ୍ୟରେ ଆମେ ତାକୁ ଆମ ଦେଶରୁ ସମ୍ପୂର୍ଣ୍ଣ ଭାବରେ ଏ କରୋନା ନିପାତ ହବ, ଆମେ ବିଜୟୀ ହବୁ। କେବଳ ସେତିକି ନୁହେଁ, ଆମ ଦେଶରେ ଆଉ ଗୋଟେ କଥା, ଯେହେତୁ ଅନେକ ଦିନ ଧରିକିରି ଲକଡାଉନ ହେଇଗଲା, ସଟ୍ଡାଉନ ହେଇଗଲା, ଅନେକ ଲୋକଙ୍କର ଆର୍ଥିକ ସ୍ଥିତି ନିଶ୍ଚିତ ଭାବରେ ଦୟନୀୟ ଭାବରେ ଖରାପ ହେବାକୁ ଯିବ ଏବଂ ଅନେକ ଲୋକ ଯାହା ଆଶା କରାଯାଉଛି, ମନୋବୈଜ୍ଞାନିକ ମାନେ କହୁଛନ୍ତି ଆଗାମୀ ଦିନରେ ଅଭାବ ପାଇଁ ନିଜର ଜୀବିକା ହରେଇକିରି ଅନେକ ଲୋକ ହୁଏତ ସେମାନେ ମାନସିକ ବିକୃତି ଦେଖାଯିବ। ମୁଁ ଭାବୁଛି ସେ ଯୋଉ ବନ୍ଧୁମାନେ ସମ୍ପନ୍ନ ଆର୍ଥିକ ଦୃଷ୍ଟିରୁ, ସେମାନେ ତାଙ୍କ ଗହଣରେ ଥିବା ତାଙ୍କ ସାହି ପଡ଼ିଶା ପାଖରେ ଯେଉଁମାନେ ଅଛନ୍ତି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକ, ସେମାନଙ୍କୁ ସେମାନେ ଆର୍ଥିକ ସହାୟତାର ହାତ ମଧ୍ୟ ବଢ଼େଇ ଦିଅନ୍ତୁ। ସେମାନେ ଭାବନ୍ତୁ ଯେ ତାଙ୍କ ପଛରେ ଅନେକ ଲୋକ ଅଛନ୍ତି, ତାଙ୍କର ସେ ଏକୁଟିଆ ଦୁଃଖୀ ନୁହନ୍ତି, ଅନେକ ଲୋକ ଦୁଃଖୀ ବି ଅଛନ୍ତି, କିନ୍ତୁ ସେଇ ଦୁଃଖକୁ ଲାଘବ କରିବା ପାଇଁ ଅନେକ ବନ୍ଧୁ ସହୋଦର ମଧ୍ୟ ଅଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସେମାନେ ସେଇ ଦୁଃଖୀ ଭାଇମାନଙ୍କୁ ତାଙ୍କ କାନ୍ଧରେ ଟିକେ ହାତ ପକାନ୍ତୁ, ତାଙ୍କର ସୁଖ ଦୁଃଖ ବୁଝନ୍ତୁ, ତାଙ୍କର ଆର୍ଥିକ ଅସୁବିଧା ସମୟରେ ତାଙ୍କ ପାଇଁ ସେମାନେ ମଧ୍ୟ ଟିକେ ଚିନ୍ତା କରନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ। ଯିବା ପୂର୍ବରୁ ମୁଁ ଆପଣଙ୍କୁ ଏକ କବିତା ଆବୃତ୍ତି କରିବା ପାଇଁ ନିଶ୍ଚୟ ଅନୁରୋଧ କରିବି, ଯଦି ଆପଣ ଚାହାନ୍ତି। ମୋର କବିତାର ଶୀର୍ଷକ ରହିବିନି ଘରେ। ସମସ୍ତେ ଭାବୁଥିବେ ଯେ ଲକଡାଉନ ସମୟରେ ସରକାରର ଗୋଟେ ନିର୍ଦ୍ଦେଶନାମା ଅଛି, ସମସ୍ତେ କହୁଛନ୍ତି ଘରେ ରୁହ, ମୁଁ କିନ୍ତୁ କାହିଁକି ଘରେ ରହିବିନି ବୋଲି କହୁଛି। ପ୍ରକୃତରେ ଆମେ ଆଉ ଏଇ ଯେଉଁ ବର୍ତ୍ତମାନର ଯେଉଁ ପ୍ରଚଳିତ ସମୟରେ ଆମେ ଆଉ ଘରେ ତ ନିଶ୍ଚୟ ରହିବୁ, କିନ୍ତୁ ପ୍ରକୃତରେ ଇଚ୍ଛା ହେଉଛି ଯେ ଯେଉଁ ଆକାଶ, ଯେଉଁ ପ୍ରକୃତି ସହିତ ଏକାକାର ହେଇଯିବା ପାଇଁ ଗୋଟେ ଇଚ୍ଛା ମନରେ ଆସିଛି, ମୁଁ ତାକୁ ନେଇକି ଏ କବିତାଟି ଲେଖିଛି। ସେ କବିତା ହେଉଛି ରହିବିନି ଘରେ। ଭାବୁଛି ଆଉ ମୁଁ ରହିବି ନାହିଁ ଘରେ, ହେବି ଆକାଶ ମୁହାଁ। ଭାବୁଛି ଆଉ ମୁଁ ରହିବି ନାହିଁ ଘରେ, ହେବି ଆକାଶ ମୁହାଁ, ପ୍ରୀତି କରିବି ନକ୍ଷତ୍ର ନୀଳିମା ସଙ୍ଗେ, ଚନ୍ଦ୍ରମାର ଲାଜ ଲାଜ ରକ୍ତିମା ସଙ୍ଗେ, ପକ୍ଷୀର ଡେଣାରେ ଶୋଇ ବୁଲିବି 14 ବ୍ରହ୍ମାଣ୍ଡ, ବିଚିତ୍ର ବର୍ଣ୍ଣା ମେଘଖଣ୍ଡ ମାନେ ହେବେ ସହଚରୀ, ଦିଗନ୍ତ ଦିଗନ୍ତ ବ୍ୟାପୀ ଆକାଶର ନୀଳ ନୀଳ ରେଶମୀ ଗାଲିଚାରେ ଶୋଇ, ଖେଳିବି ମୁଁ ପବନର ଦୋଳି, ଘୋଡ଼ି ହେବି କୃଷ୍ଣ ଚୂଡ଼ା ସ୍ତବକର ବର୍ଣ୍ଣମୟ ଶାଲ, କବିତାର ଆଲୋଟ ଚାମରରେ ସାଉଁଳେଇ ଦେବି ଅପେକ୍ଷାର ଗଜଦନ୍ତ ପଲଙ୍କରେ ଶୋଇ ରହିଥିବା ଶ୍ୱେତାମ୍ବରୀମାନଙ୍କୁ। ଏବେ ତ ସବୁଠି କରୋନାର ସନ୍ତ୍ରାସୀ ଚାହାଣି, ଜୀବନକୁ ଦୁର୍ବିସହ କରିସାରିଥିବା କିଛି ବିଷାକ୍ତ ପବନ ହିଁ
କିଛି ବିଷାକ୍ତ ପବନର ହିଁ ମୁଁ ଏକ ବାଧ୍ୟ ଜଗୁଆଳି। ମୋର ଯେତେ ସବୁ ପ୍ରଶ୍ୱାସକୁ ପଣବନ୍ଦୀ କରି କେହି ଜଣେ ଏଇମାତ୍ର ଅବିଶ୍ୱାସର ଚାରାଟିଏ ପୋତି ଦେଇଗଲା ମୋ ଅଜାଣତେ। ସତେ ଅବା ଆଖି ଆଗେ ସଭିଏ ମୋ ମୃତ୍ୟୁମୟ ସନ୍ଦିଗ୍ଧ ଆତଙ୍କୀ ମୁଖାର ଘୋଡ଼ଣୀ ତଳେ ଲୁଚି ଲୁଚି ପାରିବାକୁ ହେବ ବା ସମୟର ଧୂସର ଧରଣୀ। ଧନ୍ୟବାଦ ସାର୍। ଆପଣ ଆମକୁ ନିଜର କିଛି ମୂଲ୍ୟବାନ ସମୟ ଦେଇଥିବାରୁ ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ଦର୍ଶକ ବନ୍ଧୁ, ଇଏ ଥିଲେ ଆଜିର ଘଟଣା ସମ୍ବାଦପତ୍ରର ମୁଖ୍ୟ ସମ୍ପାଦକ ତଥା ବରିଷ୍ଠ କବି ଓ ଲେଖକ ବିଦ୍ୟାଭାରତୀ ବହିଘରର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଭୟ ଦାସ ମହୋଦୟ। ଆପଣଙ୍କୁ ସାକ୍ଷାତକାରଟି କେମିତି ଲାଗିଲା ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ରଖିବେ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନକୁ କ୍ଲିକ୍ କରିବା ଭୁଲିବେ ନାହିଁ। ଯଦି ଭଲ ଲାଗିଥିବ ତେବେ ଲାଇକ୍ ଏବଂ ସେୟାର ମଧ୍ୟ କରିବେ ବୋଲି ଆଶା ରଖି ରହୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଏପିସୋଡ୍ରେ। ଧନ୍ୟବାଦ।